ସାଙ୍ଗମାନେ, ସାରା ଜୀବନ ନା 2023 ମୋର ମନେ ରହିବ। କାରଣ ଏ ବର୍ଷରେ ମୁଁ ସବୁ କିଛି ବଦଳିବାର ନିଜ ଆଖି ସାମ୍ନାରେ ଦେଖିଛି। ଯାହାଙ୍କର ଚେହେରା ସୁନ୍ଦର ତାଙ୍କୁ ତ ଏଠି ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଯାହାର ମନ ସୁନ୍ଦର ତାକୁ ସ୍ୱୟଂ ଭଗବାନ ହିଁ ପସନ୍ଦ କରନ୍ତି। କୁହନ୍ତି ସମୟ ଆଉ ଶବ୍ଦ ଯଦି ଗୋଟେ ମଣିଷ ପାଖରୁ ଚାଲିଯାଏ ତେବେ କେବେ ଫେରିକି ଆସେନି। ଆଉ ସେତେବେଳେ ମଣିଷ ପାଖରେ କେବଳ ପସ୍ତିବା ଛଡ଼ା ଆଉ କିଛି ବାଟ ନଥାଏ। ଏ ବର୍ଷର ଶେଷରେ ସମସ୍ତଙ୍କୁ ଧନ୍ୟବାଦ। ଏଇ ବର୍ଷ ଏଇଟା ଶିଖେଇ ଦେଲେ ଯେ ଆଗାମୀ ବର୍ଷରେ ସେମାନଙ୍କ ପରି ମଣିଷଙ୍କ ସହ କୌଣସି ସମ୍ପର୍କ ନ ରଖିବାକୁ। ସବୁବେଳେ ନିଜ ଉପରେ ଭରସା ରଖନ୍ତୁ ଆଉ ଆଗକୁ ବଢି ଚାଲନ୍ତୁ। କାରଣ ଏଠି ତ ଲୋକ ଦୋଷ ଦେବାରେ ଭଗବାନ ବି ଛାଡୁନାହାନ୍ତି, ଆଉ ଆପଣ ତ ଛାର ମଣିଷ ମାତ୍ର।